ଫିତା କାଟିବା ଦିନରୁ ତାଲା ଖତ ଖାଉଛି ଶୌଚାଳୟ ରକ୍ଷଣାବେକ୍ଷଣ ନାଁରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଝାରସୁଗୁଡ଼ା ଜିଲ୍ଲାର ସହରକୁ ସ୍ୱଚ୍ଛ ରଖିବା ପାଇଁ ତିଆରି ହୋଇଛି ପାଞ୍ଚଟି ସର୍ବଜନୀନ ଶୌଚାଳୟ। ସହରର ମନମୋହନ ସ୍କୁଲ, ଝଣ୍ଡା ଛକ, ଓଭରବ୍ରିଜ୍ ପାଖ ବିଟିଏମ୍ ସର୍ବାହାଲ ଅଞ୍ଚଳରେ ନିର୍ମାଣ ହୋଇଛି ଶୌଚାଳୟ। ହେଲେ ନିର୍ମାଣ ହେବା ଦିନଠାରୁ କେଉଁଠି ତାଲା ପଡ଼ିଛି ତ କେଉଁଠି ଜବରଦଖଲକାରୀ କବ୍ଜା କରିଛନ୍ତି ତ ଆଉ କେଉଁଠି ଶୌଚାଳୟ ନାହିଁ ବୋଲି ହିନସ୍ଥା ହେବାକୁ ପଡ଼ୁଛି। ଅନ୍ୟପଟେ ଜିଲ୍ଲାର ବ୍ୟସ୍ତ ବହୁଳ ସ୍ଥାନ କଚେରୀ ଅଞ୍ଚଳରେ ଗୋଟିଏ ବି ଶୌଚାଳୟ ନଥିବାରୁ ଲୋକେ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି। ସେଇଟା ଛଅ ମାସ ହେଲା ତ ବନ୍ଦ ଅଛି, କି ହେଲେ ଲିଜ୍ କରିବାକୁ ନାହିଁ, ଖରାପ ହେଇଯାଇଛି। ବନ୍ୟାକୁ କମ୍ପ୍ଲେଟ୍ ଦେଲେ ହେଲେ ବନ୍ୟାକୁ ଆସୁନାହାନ୍ତି, ଆଉ ଇଏ ହେଇକିରି ଚାଇ ପଡ଼ିକି ତ ରଖା ହେଇଛି। ଆଉ ସେଇଟା ବନ୍ୟା ହେଲା କି ତା ବି କରୁଛୁ ଆମେ ମଝିରେ ସେମାନେ ଆସିଲେ ଲେଖିକି ବି ନେଲେ ଯେ ଇଏ ଲାଗିବ, ଇଲେକ୍ଟ୍ରି ତାର ଲାଗିବ କି ମୋଟର ଲାଗିବ, ଇଏ ପ୍ଲେଟ୍ ବି ଲାଗିବ, ପେନ୍ ବି ଲାଗିବ। ସେମାନେ ଲେଖିକି ନେଇଗଲେ, ଲେଡ଼ିଜ୍ଙ୍କର ଯେଉଁ ଡୋର୍ ବି ଭାଙ୍ଗିଯାଇଛି ସେଇଟା ଦେଖିକି ବି ଲେଖିକି ନେଇଗଲେ, ହେଲେ କୌଣସି କାର୍ଯ୍ୟକାରୀ ନାହିଁ। ଗୋଟିଏପଟେ କଚେରୀ ଅଞ୍ଚଳରେ ଶୌଚାଳୟ ନଥିବାରୁ ମହିଳାମାନେ ହଇରାଣ ହରକତ ହେଉଥିବା ବେଳେ ମନମୋହନ ସ୍କୁଲ ପାଖ ଡିଓ କାର୍ଯ୍ୟାଳୟ ପରିସରରେ ବ୍ୟବହାର ନ ହୋଇ ଗଡ଼ୁଛି ପ୍ଲାଷ୍ଟିକ। ସେହିପରି ଝଣ୍ଡା ଛକରେ ନିର୍ମାଣ ହୋଇଥିବା ଶୌଚାଳୟର ରକ୍ଷଣାବେକ୍ଷଣ ନାମରେ ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା, ଆଉ ବିଟିଏମ୍ ହେଉଛି ରାତ୍ରି ବସ୍ର ରହଣୀ ସ୍ଥାନ, ଯେଉଁଠି ଦୂର ଦୂରାନ୍ତରୁ ଯାଉଥିବା ମହିଳା ଯାତ୍ରୀ ଶୌଚାଳୟଟିଏ ନ ପାଇ ହଇରାଣ ହେଉଛନ୍ତି, ମାତ୍ର ପ୍ରଶାସନର ପରୱା ନାହିଁ। ଜବରଦଖଲକାରୀଙ୍କର ସୁବିଧା ପାଇଁ ଶୌଚାଳୟ ତିଆରି ହୋଇଛି, ତ ଏଇ ଯେଉଁ ତାରତମ୍ୟ ଅଛି, ଏଇ ଯେଉଁ ବାଛ ବିଚାର ଅଛି, ଯେଉଁଠି ତାଙ୍କର ଫାଇଦା ପାଇଁ ଯେଉଁଠି ଫାଇଦା ଅଛି ସେଠି ଶୌଚାଳୟ କଲେ, ଶୌଚାଳୟ ପାଇଁ ଥରକୁ ଥର ଫଣ୍ଡିଂ ଆସୁଛି, ଥରକୁ ଥର ତାକୁ ତିଆରି କରୁଛନ୍ତି। ବିଶେଷ କରି ଯେଉଁ ଜାଗାରେ ଝାରସୁଗୁଡ଼ାର ଯେଉଁ ଅଞ୍ଚଳମାନଙ୍କରେ ହଜାର ହଜାର ଲୋକ ଆସୁଛନ୍ତି, ବିଶେଷ କରି ଆମ ଝାରସୁଗୁଡ଼ା କଲେକ୍ଟରେଟ୍ ଏରିଆରେ ଆପଣ ଦେଖନ୍ତୁ ସେଠାରେ ଗୋଟେ ବି ଟଏଲେଟ୍ ନାହିଁ। ବିଶେଷ କରି ମହିଳାମାନେ ଯେଉଁମାନେ ଆସୁଛନ୍ତି, ମହିଳାମାନେ ବହୁତ ଅତି ମାନେ ଅଡ଼ୁଆ ପରିସ୍ଥିତି ସେମାନେ ସମ୍ମୁଖୀନ ହେଉଛନ୍ତି। ଅଫିସରମାନେ ତ ଅଫିସରମାନେ ତାଙ୍କୁ ଝାରସୁଗୁଡ଼ା ସାରା ଝାରସୁଗୁଡ଼ାରେ ପଇସା ଉଡ଼ୁଛି, ସେମାନେ ପଇସା ଲୁଟିବା ପାଇଁ ବସିଛନ୍ତି, ଆଉ ମେଣ୍ଟେନାନ୍ସ ଜିରୋ ଅଛି। ସ୍ୱଚ୍ଛତା ନାଁରେ ଚାଲିଛି ପ୍ରହସନ, ଏ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଚୁପ୍ ରହିବା ବିଡ଼ମ୍ବନାର ବିଷୟ। ଏଠି ପ୍ରଶ୍ନ ଉଠୁଛି କି ସ୍ୱଚ୍ଛତା ଅଭିଯାନ ସାଧାରଣ ଲୋକଙ୍କ ପାଇଁ ନା କେବଳ ଠିକାଦାର ପୋଷା ପାଇଁ? ସରକାରୀ କାମାଲ ଦରିଆ ମେଡାଲ, ଏଇ ନିୟମରେ ଚାଲିଛି ସବୁ ସରକାରୀ କାମ। କେଉଁଠି ଶୌଚାଳୟ ଖଣ୍ଡେ ନାହିଁ ଏବଂ କେଉଁଠି ଲକ୍ଷ ଲକ୍ଷ ଟଙ୍କାର ଖତ ଖାଉଛି ଶୌଚାଳୟ, ଏ ହେଉଛି ଝାରସୁଗୁଡ଼ାର ଦୃଶ୍ୟ। ଏଠି ଟାଉନ୍ ଭିତରେ କରାଯାଇଛି ପାଞ୍ଚଟା ଶୌଚାଳୟ, ସୁଲଭ ଶୌଚାଳୟ, କିନ୍ତୁ ତାହା ଆରମ୍ଭ ଦିନରୁ ତାଲା ପଡ଼ିଛି, ଅଥଚ ମେଣ୍ଟେନାନ୍ସ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଝାରସୁଗୁଡ଼ାର ଆରମ୍ଭ ଦିନରୁ ବନ୍ଦ ପଡ଼ିଥିବା ଶୌଚାଳୟ ବିଷୟରେ ଯେତେବେଳେ ଆମେ ଇଓଙ୍କୁ ପଚାରିଲୁ, ସିଧାସଳଖ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଲେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳଙ୍କ ସହ ପ୍ରକାଶ ରଣା, ଅର୍ଗସ ନ୍ୟୁଜ୍।